ବୟସ 70 ପାଖାପାଖି। ଜରାଜୀର୍ଣ୍ଣ ହୋଇପଡ଼ିଛି ଶରୀର। ଏଭଳି ପରିଣତ ବୟସରେ ଲୁହା ପିଟି ପେଟ ପୋଷୁଛନ୍ତି ବୃଦ୍ଧ କେଶବ। କିନ୍ତୁ ଆଜି ଯାଏ ଏଭଳି ଗରିବ ହିତାଧିକାରୀଙ୍କୁ ଭତ୍ତା ଯୋଗାଇବାରେ ବିଫଳ ପ୍ରଶାସନ। ଲୋହରା ଶାଳ ଆଜି ତାଙ୍କର ଏକମାତ୍ର ସାହ ଭରସା। ଏକ ଦରଗଢ଼ା ଘରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କର କଟୁଛି ଜୀବନ। ମୋର ଅସୁବିଧା ବେଶୀ ଅବଶ୍ୟ ନେଇନି, ଖାଇବା ମିଳେ ନାହିଁ କି ପିନ୍ଧିବାକୁ ବସ୍ତ୍ର ମିଳିନି, ନାଙ୍ଗଲା ବାଟଲା ସେ ବୁଢ଼ା ଲୋକ ଦେଖିବି ସେ ଏମିତିକି ଗଲେ ଆଉ ଅଫିସର ପୁଣି ଆସି ଘରକେ ଆଇଲା ଆର୍ ଲେଖାପଡ଼ା ତ ହେଇଯିବ ଗୋଟେ ମାସ ଭିତରେ ହେବ ବୋଲି ପାସ୍ବୁକ୍ ସବୁ ଖୋଲା ତୁଇଆ ଖୋଲବାର ଅଛି ବୋଲି ଖୋଲି କରିକି ଗଲି। ଏତେ 6 ମାସ ହେଲାନି ମିଳିବାର ନାହିଁ, କେମିତି କରି ମୋର କରମ ବାଇ କରାହେଲେ ଏମିତି ହେଇଯାଉଛି। ଏପଟେ ପରିହାସ କଲା ଭଳି ପ୍ରଶାସନିକ ଅଧିକାରୀ ତାଙ୍କ ଦୁଆରକୁ ଯାଇ ସମସ୍ୟାକୁ ଦେଖି ଭତ୍ତା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ ଏବଂ ବ୍ୟାଙ୍କ ଜମାଖାତାଟିଏ ମଧ୍ୟ ଖୋଲିବାକୁ କହି ଆସିଥିଲେ, ଯାହାକି ଆଜକୁ 6 ମାସ ହେଲାଣି ବୃଦ୍ଧ ଜଣଙ୍କ ଜମାଖାତା ଖୋଲି ପ୍ରତି ମାସରେ ଯାଇ ଭତ୍ତା ଆସିଥିବା ଭାବି ଖାତା ଚେକ୍ କରି ଶେଷରେ ନିରାଶ ହୋଇ ଘରକୁ ଫେରିଥାନ୍ତି। ଏହା ପ୍ରଶାସନର ପରିହାସ ନୁହେଁ ତ ଆଉ କ'ଣ? ତାର ଘର କୁଡ଼ିଆ ଏବେ ଠିକ୍ ନାହିଁ କି ତାଙ୍କର ବୁଢ଼ାବୁଢ଼ୀ ହେଇଗଲେଣି, ପିସ୍ତିଣୀ ନାହିଁ, କିଛି ନାହିଁ, ତାଙ୍କୁ କିଛି ମିଳୁନାହିଁ। ଏତେ ବର୍ଷ ହେଇଗଲାଣି ଆସିକିନା, ସେ ଏବେ ତାର 4-5 ବର୍ଷରୁ ସେ ତ ବେଶୀ ଯିବ ନାହିଁ, ଏତେ ଦିନରୁ ହେଲାଣି ବୁଢ଼ା 60-70 ବର୍ଷ ହେଇଗଲାଣି। ତାଙ୍କେ ନାହିଁ କି ପିଚିଣି ମିଳୁନାହିଁ କି କିଛି ମିଳୁନାହିଁ, ହେଲେ ଏଇଟା କେମିତି ବିଷୟ ନେ ମିଳୁନାହିଁ। ଆମେ ଏବେ ଟିକେ ତାକୁ ଭାବୁଛୁ ଲାଗୁଛି, ସେଟା ପାଇଁ ଆମେ ଗୋଟେ କମ୍ପ୍ଲେନ୍ କଲେ ତାଙ୍କେ ହେବ କି ନାହିଁ, ତାଙ୍କର ପିଚିଣି ପୁଚାଣ ଯଦି ସରକାରକୁ ଗୋଟେ ବ୍ୟବସ୍ଥା କରିଲେ ସେ ନାହିଁ କି ଟିକେ ତାଙ୍କର ସୁବିଧା ମାନେ ରହିପାରିବେ ସେମାନେ। ଝରିଗାଁ ବ୍ଲକ କୃଟିଛପର ଗ୍ରାମ ପଞ୍ଚାୟତର ଅନ୍ତର୍ଗତ ଖେରାମାଳ ଗ୍ରାମର ବାସିନ୍ଦା ହେଉଛନ୍ତି କେଶବ ଲୋହରା। 5 କେଜି ଚାଉଳ ଆଉ କେତେ ଦିନ ଭୋକ ମେଣ୍ଟାଉଥାନ୍ତା। କେବେ କେବେ ଗାଁ ଲୋକ ମୁଠାଇ ଦେଲେ ସେଥିରେ ଦିନ ଚଳିଯାଏ, କିମ୍ବା ଲୋହରା ଚାଉଳରେ କାମ କରି ଯାହା କିଛି ମିଳିଯାଏ ସେଥିରେ ଗୁଜୁରାଣ ମେଣ୍ଟାଇଥାଏ। ବୃଦ୍ଧ ଜଣଙ୍କର ସାହା ଭରସା ବୋଲି କେହି ନଥିବା ବେଳେ ତାର ସେଇ ଜରାଜୀର୍ଣ୍ଣ ଶରୀରଟା ଆଉ କେତେ ଦିନ ତାର ସାଥ ଦେବ, ଆଉ କେତେ ଦିନ ଲୁହା ସହିତ ନିଜକୁ ଜାଳୁଥିବ? ଏଇ ବାବୁ ତ ନାଇଁନି, ଖାଲି ଝିଅ ମନେ ଆକା ସେମାନେ ଏମିତି ଲୋହରା କାମ କରି କରି ବଞ୍ଚୁଛନ୍ତି। ଆରେ ଖାଇବା ପାଇଁ ମିଳୁନାହିଁ, କିଛି ନାହିଁ, ସେ ଘର ବି ଆସିଥିଲା କରିଦେଲେ ନାହିଁ, କିଛି ନାହିଁ, ସେମିତି କର ଚଲୁଛି। ଆରେ ବୁଢ଼ା ଲୋକ ଆର କିଛି କରବ ତା, ବୁତି କୁଲି ଗଲେ ଆକା ଟିକେ ଭାତିଆ ଭୁତି ଚଲୁଛି, ନହେଲେ ନାହିଁ କ'ଣ କରବ ତା ଦିଦି, ତାକୁ ପେନ୍ସିଲ୍ ଟିକେ ମିଳାଇ ଦେଲେ ଆଗ ସୁବିଧା ହେବ। ଆରେ ଚାଉଲ ବି ମିଳୁନାହିଁ ତା ନାଁରେ, ତାର ମାଇକିଣା ନାଁରେ ଆଗ ଚାଉଲ ମିଳୁଛି ଟିକେ ଟିକେ, 5 କେଜି ସେଟା ବି। ଯୋଜନା ଉପରେ ଉପଯୁକ୍ତ ହିତାଧିକାରୀଙ୍କ ହକ୍ ଥିବାବେଳେ ଗରିବଙ୍କ ଯୋଜନା ଉପରେ ଅଧିକାରୀ ବାବୁଙ୍କ ହକ୍ କିନ୍ତୁ ଅଧିକ। ସେମାନେ ନ ଚାହିଁଲେ ହିତାଧିକାରୀ ତାର ହକ୍ ପାଇବା କଷ୍ଟସାଧ୍ୟ, ଯାହା ପ୍ରମାଣ କରୁଛି ଏ ବୃଦ୍ଧଙ୍କ ଘଟଣାରୁ। ଗତ ଥର ବି ଆପଣଙ୍କ ମଧ୍ୟରେ ମୁଁ କହିସାରିଛି ଚାଉଲ ବିଷୟରେ, ଚାଉଲ ଠିକ୍ସେ ମିଳିଲା, ପେନ୍ସନ୍ ବି ମୁଁ ବିଡ଼ିଓଙ୍କ ପାଖରେ ଯିବି, ତାପରେ ତାଙ୍କର ବ୍ୟବସ୍ଥା କରିବି। ସେ ଲୁହା କାମ କରୁଛି ତ ଲୁହା ଚପୁଛି, ସିଏ ସେମିତି ଏକା ଚଲୁଛି, ତାଙ୍କର ପାଇଁ ବି ମୁଁ ପେନ୍ସନ୍ ପାଇଁ ନିଶ୍ଚୟ ମୁଁ ସାହାଯ୍ୟ କରିବି। ତେବେ ସରପଞ୍ଚ କେବେ ଜଣାଇବେ ଆଉ ସରପଞ୍ଚଙ୍କ କଥାକୁ ବାବୁମାନେ କେତେ ଗୁରୁତ୍ୱ ଦେବେ ତାହା ସମୟ କହିବ। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।